ଆଉ ମାତ୍ର ଗୋଟିଏ ଦିନ ଆପଣଙ୍କ ହାତରେ ଅଛି, କେମିତି ପ୍ରଚାର ଚାଲିଛି? ଆଉ ବିଜେଡି ବର୍ତ୍ତମାନ ଜନମତକୁ ତାଙ୍କ ସପକ୍ଷକୁ ନେବା ପାଇଁ ଟଙ୍କାର ବର୍ଷା କରୁଛି, ଆକୁ କେମିତି? ଏ କଥା ଲୋକ ସବୁ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି କ'ଣ, ବିଜେଡି କ'ଣ। ଦେଖନ୍ତୁ, ମୁଁ ସେହି କଥା କହିଥିଲି, ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିଥିଲେ ଯିଏ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ବାସ୍ତବରେ ଆସିପାରିଲେନି। ଯିଏ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ସିଏ କ'ଣ କରିବେ? କିନ୍ତୁ ଆଜି ସାଧାରଣ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି କେନ୍ଦ୍ରୀୟ ନେତୃତ୍ୱ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପାଇଁ ଏଠି ଘର ଘର ବୁଲୁଛନ୍ତି, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଲୋକ ଅନୁଭବ କରିସାରିଲେଣି, ମୁଁ କହିସାରିଛି, ଯେମିତି ଭାର୍ଚୁଆଲରେ ମିଟିଂ ଚାଲିଛି ସେମିତି ଭାର୍ଚୁଆଲରେ ଆପଣଙ୍କର କଟିଯିବ। ତେଣୁ ଯିଏ ବାସ୍ତବରେ ଆପଣଙ୍କ ପାଖରେ ଆସୁଛି, ଯିଏ ଏଠି ଠିଆ ହେଉଛି, ଆପଣ ତାଙ୍କ ସାଙ୍ଗରେ ଠିଆ ହୁଅନ୍ତୁ, ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ହେବ। ଟଙ୍କା ବଣ୍ଟା ହେଉଛି, କିଛି ଚାଲିବନି। ଏ ଅଞ୍ଚଳର ଲୋକ ପୁରା ସଚେତନ ଅଛନ୍ତି, ବିଷ୍ଣୁ ଭାଇକୁ ଯେଉଁପରି ଭାବରେ ଆଶୀର୍ବାଦ କରିଥିଲେ ଏଥର ତାଠୁ ଅଧିକ ମାତ୍ରାରେ ପୁରା। ମାନ ଧାମନଗରରେ ଟଙ୍କାର ବର୍ଷା ହେଉଛି, ଶାସକ ଦଳ ଭୋଟ କିଣିବାକୁ ଚାହୁଁଛି, ଆପଣ ଆକୁ କେମିତି? ଦେଖନ୍ତୁ, ଲୋକଙ୍କର ଗ୍ରହଣୀୟତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି, ଜଣେ ଯୁବକ ନେତୃତ୍ୱ ପ୍ରତି ଅଛି। ଆପଣ ଯେତେ ଟଙ୍କା ବାଣ୍ଟିଲେ କିଛି ହେବନି, ଧାମନଗର ମାଟି ସାରା ଓଡ଼ିଶା ପାଇଁ ପରିବର୍ତ୍ତନର ବାର୍ତ୍ତା ଦେବ। ଯୁବକମାନେ ଏକତ୍ରିତ ହେଲେଣି, ମା ମଉସୀମାନେ ଏକତ୍ରିତ ହେଲେଣି, ଆପଣ ଦେଖନ୍ତୁ, ଏଇଠୁ ପରିବର୍ତ୍ତନ ଆରମ୍ଭ ହେବ। ଆଉ 2024 ସାରା ଓଡ଼ିଶାରେ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ। ଦେଖନ୍ତୁ, ଆଉ ଉପନିର୍ବାଚନକୁ ଗୋଟିଏ ଦିନ ମାତ୍ର ପ୍ରଚାର ଅଛି ଆପଣଙ୍କ ଧାମନଗର ଅଞ୍ଚଳରେ, ବର୍ତ୍ତମାନ ଟଙ୍କା କଥା କୁହାହେଉଛି, ଶାସକ ଦଳ ଭୋଟ କିଣିବା ପାଇଁ ଟଙ୍କା ବର୍ତ୍ତମାନ ବର୍ଷା ହେଉଛି ଧାମନଗରରେ, ଲୋକମାନେ କ'ଣ ଏହାକୁ ଉପେକ୍ଷାନ କରିବେ ନା ଲୋକମାନେ ଏହାକୁ ଗ୍ରହଣ କରିବେ? ଏବଂ କେମିତି ଗ୍ରହଣ କରାଯିବ? ଯେ ଯେଉଁ କହୁଛନ୍ତି ନବୀନ ପଟ୍ଟନାୟକ ସୁଶାସକ, ପ୍ରଜାଭସଳ, ପ୍ରଜା ଉତ୍ପୀଡ଼ନ କରୁଛନ୍ତି ଏମାନେ। ଟଙ୍କା ଯଦି ତୁମର ସୁଶାସନ ଚାଲିଛି, ଟଙ୍କା ବାଣ୍ଟୁଛ କାହିଁକି? ଲୋକଙ୍କୁ ଭୁଆଁ ବୁଲାଉଛ କାହିଁକି? ଟଙ୍କା ବାଣ୍ଟୁଛ, ଟଙ୍କାର ବାଣ୍ଟିବାର ମାନେ କ'ଣ ଅଛି? ଲୋକଙ୍କୁ ଭୁଆଁ ବାଣ ବୁଲେଇ ଏ ଟଙ୍କା ଲୋଭ, ମଦ ଲୋଭ, ମାଂସ ଲୋଭରେ କେବଳ ଭୋଟ କିଣିବାର ଉପାୟ ଆଉ କିଛି ନାହିଁ। ଏଭଳିଆ ସ୍ୱାଭିମାନର ମାଟି ଟଙ୍କା ଲୋଭକୁ ବା ଟଙ୍କାକୁ ପ୍ରତ୍ୟାଖ୍ୟାନ କରିବ? ନିଶ୍ଚିତ ପ୍ରତ୍ୟାଖ୍ୟାନ କରିବ, ସ୍ୱାଭିମାନ ମାଟି, ଧାମନଗର ମାଟି, ସ୍ୱାଭିମାନର ମାଟି, ଆଉ ସେମାନେ ନିଶ୍ଚୟ ପ୍ରତ୍ୟାଖ୍ୟାନ କରିବେ ଟଙ୍କାକୁ। ଟଙ୍କାର ବର୍ଷା କରିବାର କାରଣ କ'ଣ ନା, ସେମାନଙ୍କ ପ୍ରତି ଆଉ ସମର୍ଥନ ଲୋକମାନଙ୍କର ନାହିଁ, ତେଣୁ କରିକି ସେମାନେ ଟଙ୍କା ଦେଇ ଲୋଭ କରି, ଲୋଭ ଦେଖେଇ ଏଇଭଳି ଭୋଟ କେମିତି ସେମାନଙ୍କ ସପକ୍ଷରେ ଯିବ ଚାହୁଁଛନ୍ତି। ତୁମର ତ ଦୀର୍ଘ 22-23 ବର୍ଷର ସରକାର ଚାଲିଛି, ଲୋକପ୍ରିୟ ସରକାର ବୋଲି ଡିମ୍ ଡିମ୍ ପିଟୁଛନ୍ତି ନବୀନ ପଟ୍ଟନାୟକ ସରକାର। ଏଇସବୁ ଚେଲା ଚାମୁଣ୍ଡା ଯିଏ ସବୁ ଅଛନ୍ତି, ଟାଉଟର ଗୋଷ୍ଠୀ, ସେ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ବିଧାୟକ MP ପର୍ଯ୍ୟନ୍ତ ସେମାନେ ସବୁ ଟାଉଟର ଗୋଷ୍ଠୀ। ସେମାନେ ଲୋକମାନଙ୍କୁ ଟଙ୍କା ପଇସା ଦେଇ ତାଙ୍କ ମନ କିଣିବା ପାଇଁ ଭୋଟ କିଣୁଛନ୍ତି, ଆଉ ନହେଲେ ଅନ୍ୟ କିଛି ଉପାୟ ନାହିଁ। ଲୋକପ୍ରିୟତା ହରେଇଛନ୍ତି ସେମାନେ। ଆଜି ନିଶ୍ଚିତ ଭାବରେ ଏ ସ୍ୱାଭିମାନର ମାଟି, ଧାମନଗର ମାଟି, ଏ ହୃଦୟ ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କର ଏଠି ଗୋଟେ ସ୍ୱପ୍ନ ଥିଲା, ସେ ପୂରଣ ହୋଇପାରିନାହିଁ। ମନମୋହନ ସାମଲଙ୍କର ମଧ୍ୟ କିଛି ବାକି ଥିଲା କାମ, ଅଧୁରା କାମ ବାକି ଅଛି, ପୂରଣ ହୋଇନାହିଁ, ଯାହାକୁ କି ଆମର ସୁରଜ, ଯିଏ ଭାରତୀୟ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି, ସେ ନିଶ୍ଚିତ ଭାବରେ ତାକୁ ପୂରଣ କରିବେ। ଏବଂ ଯୁବ ନେତୃତ୍ୱ ଆମମାନଙ୍କର ଦରକାର, ଏ ଧାମନଗର ମାଟି ଗୋଟେ ଉଲ୍ଲେଖନୀୟ ସଫଳତା ଦେବ ଭାରତୀୟ ଜନତା ପାର୍ଟିକୁ, ଏଇଟା ମୋର ନିଶ୍ଚିତ। ସାର୍, ବର୍ତ୍ତମାନ ପରେ ସବୁ ଭୋଟକୁ କିଣି ନେବ, ପ୍ରକୃତରେ କ'ଣ ଧାମନଗର ବାସିନ୍ଦାଙ୍କର ସ୍ୱାଭିମାନର ମାଟି କିଣି ବିକ୍ରି ହେଇଯିବେ ନା କ'ଣ? ଆଜ୍ଞା, ଶାସକ ଦଳ କହିପାରେ ଯେ ଟଙ୍କା କାହାର ଜିତିବାର ଇଚ୍ଛା କାହାର ନାହିଁ, ସେମାନେ କଳ ବଳ କୌଶଳ ସବୁ ଖଟେଇଦେବେ, ଖଟେଇ ଦେଉଛନ୍ତି ସତ, କିନ୍ତୁ ଲୋକମାନେ ବର୍ତ୍ତମାନ ବୁଝିସାରିଛନ୍ତି। ତାର କାରଣ ହେଉଛି, ଆପଣମାନେ ଦେଖୁଥିବେ କିଛି SHG ଗ୍ରୁପ୍ ମାଧ୍ୟମରେ ଟଙ୍କା ବଣ୍ଟା ହେଉଛି, ଯେଉଁଟାକି ଭାଇରାଲ୍ ହେଉଛି। ଆପଣଙ୍କର ଏମିତି ହୀନ ପ୍ରଚେଷ୍ଟା ତାଙ୍କର ଯେ ସଭାରେ ବି ଛିଡ଼ା ହେଇକି ତାର କର୍ମୀମାନେ, ଜଣେ ଶାସକ ହେଲେ ଯେଉଁ ପ୍ରଜା ରହିଲେ ସେ ସମସ୍ତଙ୍କର ପ୍ରଜା, ତାଙ୍କର ପ୍ରଜା, ସମସ୍ତେ ତାଙ୍କ ପ୍ରଜା, କିନ୍ତୁ ସେଠି ଚ୍ୟାଲେଞ୍ଜ ଦିଆହେଉଛି, ଯଦି BJD ଦଳକୁ ଭୋଟ ନଦେବ ଆମେ ତୁମ ରେସନ କାର୍ଡ଼ କାଟିଦେବୁ। ଖୋଦ ନବୀନ ପଟ୍ଟନାୟକ କ୍ଷମତା ନାହିଁ, ଗୋଟିଏ ରେସନ କାର୍ଡ଼ କାଟିବ, କିନ୍ତୁ ସେମାନେ ଚ୍ୟାଲେଞ୍ଜ ଦେଉଛନ୍ତି ଆମେ ରେସନ କାର୍ଡ଼ କାଟିବୁ। ଏଇ ଯେଉଁ ଭୟଭୀତ କରିବା, ଗୁଣ୍ଡାଗର୍ଦି କରିବା, ମଦ ମାଂସ ଦେବା, ଆପଣମାନଙ୍କ ତ ସ୍ୱଚ୍ଛ ପ୍ରମାଣ ଭାଇରାଲ୍ ହେଉଛି, ଟଙ୍କା ବାଣ୍ଟୁଛନ୍ତି, ଧରା ପଡ଼ୁଛନ୍ତି,
ଏଇଆ ଜନସାଧାରଣ ବୁଝି ସାରିଲେଣି। ତେଣୁ ସେ ପାପ ସାମ୍ରାଜ୍ୟର ଅବସାନ ହେବ। ତାଙ୍କର ମାନେ ସୁରଜ ଆମର ସ୍ୱାଭିମାନ ମାଟି, ଶିକ୍ଷିତ ବର୍ଗର ମାଟି। ଯଦି ଓଡ଼ିଶାର ରାଜନୀତି ଭଦ୍ରକୁ ବୁଝାଏ, ଭଦ୍ରକର ମାଟି ଇଏ ସଂଗ୍ରାମୀର ମାଟି। କିନ୍ତୁ ଆମେ ଚାହୁଁଛୁ ଯେ ନିଷ୍ଠାପର କର୍ମଠ ଆଉ ବିଦ୍ୱାନ ଗୋଟେ କିଏ କ୍ୟାଣ୍ଡିଡେଟ୍ ହଉ। ଆପଣଙ୍କର ଆମେ ଯଦି ବର୍ତ୍ତମାନ ଯେଉଁ ଚାରିଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଆମେ ଯଦି ତର୍ଜମା କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଉପଲବ୍ଧି କରିବେ ଯେ ସୁରଜ ହିଁ ଯୋଗ୍ୟ। ଆମେ ଚାହୁଁଛୁ ସରଳ, ନମ୍ର, ଧୀର, ଯେଉଁ ଯିଏକି ସମାଜର ସେବା କରିପାରିବ, ମା ଭଉଣୀମାନଙ୍କୁ ସୁରକ୍ଷା ଦେଇପାରିବ, ସେ ରକମର ଗୋଟେ କେହି ଜଣେ ଆସୁ। ତେଣୁ ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ, ତାକୁ କେହି ପ୍ରତିହତ କରିପାରିବେନି। ପ୍ରିମାନର ମାଟି, ସଂଗ୍ରାମର ମାଟି, ଭଦ୍ରକ ମାଟି ଆସନ୍ତା ଆଗାମୀ 6 ତାରିଖ ଦିନରେ ହିଁ ନିର୍ଦ୍ଧାରିତ କରିବ ଯେ ଇଏ ଧାମନଗର ବାସିନ୍ଦାଙ୍କର କିଏ ହେବ ନେତା। ଧାମନଗରରୁ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।